ଚାରି ପାଞ୍ଚ ଦିନ ହେବ ଲଗାତାର ବର୍ଷା ହେଉଛି। ଘରୁ ବି ବାହାରି ହେଉନି। ଆଜି ସକାଳୁ ସକାଳୁ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଗୋଟେ ବି ପରିବା ନାହିଁ। ତ ମୁଁ ଚାଲିଲି ବଜାରକୁ କ'ଣ ଦୁଇଟା ଆଣିବି ବୋଲି। ପରିବା ଗୁଡ଼ାକର ଦାମ୍ ପଚାରୁ ପଚାରୁ ମୁଣ୍ଡରେ ଦେଇଦେଲି ହାତ। କାରଣ ଏବେ ପରିବା ଦର ଆକାଶ ଛୁଆଁ। ତ ମୁଁ ଦେଖିଲି ବଜାରରେ ବଟନ୍ ଛତୁ ବସିଛି। ଭାବିଲି ବର୍ଷା ବି ହେଉଛି, ତା ସହ ବଟନ୍ ଛତୁର ପାଗଟା ଗରମ ଗରମ ରୁଟି ସହ ଭଲ ଲାଗିବ। ଝଟପଟ 400 ଗ୍ରାମର 2ଟି ଛତୁ ପ୍ୟାକେଟ୍ ଘରକୁ ଧରି ଆଣିଲି। ପ୍ୟାକେଟ୍ ଭିତରୁ ଛତୁକୁ ବାହାର କରି ଚପିଂ ବୋର୍ଡ଼ ଉପରେ ରଖିଦେଲି। ତାପରେ ଛତୁର ଉପର ଚମଡ଼ାକୁ ଛୁରୀ ସାହାଯ୍ୟରେ ସଫା କରିନେଲି, କାରଣ ତା ଉପରେ ମଇଳା ଲାଗିଥାଏ। ଏହିପରି ଭାବରେ ସବୁ ଛତୁକୁ ପରିଷ୍କାର କରିନେଲି। ତାପରେ ଗୋଟେ ବଡ଼ ପାତ୍ରରେ ଅଳ୍ପ ଲୁଣ ଓ ପାଣି ଦେଇ ଛତୁକୁ ଚକଟି ଦେଇ 10 ମିନିଟ ପାଇଁ ବତୁରାଇ ଦେଲି। ସାଙ୍ଗମାନେ କ୍ଷମା କରିବେ, ଛତୁର ଡେମ୍ଫକୁ କାଟିବା ପାଇଁ ଭୁଲି ଯାଇଥିଲି। ତାକୁ କାଟି ଦେଇ ରଖିଦେଲି 10 ମିନିଟ ପର୍ଯ୍ୟନ୍ତ। ବଟନ୍ ଛତୁର ତରକାରୀ ପାଇଁ 2ଟି ବଡ଼ ପିଆଜ, 2ଟି ଟମାଟର, 3ଟି କଞ୍ଚା ଲଙ୍କାକୁ କାଟି ନେଲି। ତାକୁ ସାଇଡ଼ରେ ରଖି ଗ୍ରାଇଣ୍ଡର ଜାର୍ରେ 8-9ଟା ଗୋଲମରିଚ, 3ଟି ଶୁଖା ଲଙ୍କା, ରସୁଣ 6-7 କଳା, ଅଦା ଖଣ୍ଡେ, ଜିରା 2 ଚାମଚ, ପିଆଜ ଓ ଅଳ୍ପ ପାଣି ଦେଇ ତାକୁ ପେଷ୍ଟ କରିନେଲି। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ନିଜ ହିସାବରେ ଲଙ୍କା ଦେବେ। ଆମ ଘରେ ଟିକେ ଅଧିକ ଲଙ୍କା ଖାଆନ୍ତି, ତେଣୁ ମୁଁ ଅଧିକ ଦେଲି। ତାପରେ ଯେଉଁ ଛତୁକୁ ପାଣିରେ ବତୁରାଇଥିଲି ତାକୁ କାଢ଼ି ଆଣି ତାକୁ 4 ପିସରେ କାଟିନେଲି। ଆପଣମାନେ ଯେମିତି ଚାହିଁବେ ସେମିତି ତାକୁ କାଟିପାରିବେ। ପୁଣି ତାକୁ ଭଲ ପାଣିରେ ଧୋଇ ଥାଳିରେ କାଢ଼ିନେଲି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଛତୁ ତରକାରୀ। ଗ୍ୟାସକୁ ଜାଳି ଦେଇ ତା ଉପରେ କଡ଼େଇ ବସାଇ ନେଲି। କଡ଼େଇ ଗରମ ହୋଇଗଲା ପରେ ସେଥିରେ ସୋରିଷ ତେଲ ଦେଇଦେଲି। ତେଲଟି ଗରମ ହୋଇଗଲା ପରେ ସେଥିରେ ବଟନ୍ ଛତୁକୁ ପକାଇଦେଲି। ତାପରେ ସେଥିରେ ଅଳ୍ପ ଲୁଣ ଦେଇ ତାକୁ ଭଲକି ଭାଜି ଦେଇ ତା ଉପରେ ଢଙ୍କଣି ଦେଇ ତାକୁ ଢାପି ନେଲି। ଦେଖିବେ ଛତୁରୁ ପାଣି ବାହାରିବ। ପାଣି ମରିଗଲା ପରେ ତାକୁ ଭଲକି ଭାଜି ଦେଇ ତାକୁ ପୁଣି ଗୋଟେ ଥାଳିରେ କାଢ଼ି ନେଲି। ପୁଣି ସେହି କଡ଼େଇରେ ତେଲ ଗରମ କରି ଗୋଟେ ତେଜପତ୍ର ଓ କଟା ପିଆଜକୁ ପକାଇଦେଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିଲି। ତାପରେ ସେଥିରେ ବଟା ମସଲା ପକାଇକି ଅଳ୍ପ ପାଣି ଦେଇଦେଲି। ପୁଣି ତା ଉପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଲଙ୍କା ମିର୍ଚ୍ଚ ଗୁଣ୍ଡ ଓ କାଟିକି ରଖିଥିବା ଟମାଟୋ ଲଙ୍କାକୁ ପକାଇ ଘୋଡ଼ଣୀରେ ଘୋଡ଼େଇ ଦେଲି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ କରି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ମସଲାର ପାଣିଟି ମରି ଆସିଲା ସମୟରେ ଟମାଟୋ ଗୁଡ଼ିକ ଦେଖିଲି ଯେ ଗୋଟା ଗୋଟା ହୋଇ ରହିଛି। ତାକୁ ପାତିଆ ସାହାଯ୍ୟରେ ଟିକେ କେଚିଦେଲି। ତାପରେ ଦେଖିଲି କିଛି ସମୟ ପରେ ସେଥିରୁ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହୋଇଯାଇଛି। ମୁଁ ଡେରି ନକରି ଛତୁକୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ମସଲାରେ ଭଲକି କଷିଲି। ଆପଣମାନେ ଯଦି ଚାହିଁବେ ତାହାକୁ ଏହିପରି ଡାଇରେକ୍ଟ ରୁଟି ସହ ଖାଇପାରିବେ, କିନ୍ତୁ ଆମ ଘରେ ଟିକେ ଝୋଳ ଟିକେ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇକି 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ଗରମ ମସଲା ଟିକେ ପକାଇଦେଲି। ତାପରେ ପ୍ରସ୍ତୁତ ହୋଇଯିବ ବଟନ୍ ଛତୁର ତରକାରୀ। ତ ସାଙ୍ଗମାନେ, ଆପଣ ବି ମୋ ଷ୍ଟାଇଲରେ କମ୍ ସାମଗ୍ରୀରେ ବନେଇକି ରୁଟି ସହ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ପରବର୍ତ୍ତୀ ଘର ତିଆରି ରେସିପି ପାଇଁ। ତାହେଲେ ଆଜି ମୁଁ ରହୁଛି। ଜୟ ଜଗନ୍ନାଥ।